ଟ୍ରେନ୍ରେ ଆଜି ସବୁ କଳସ ଓଡ଼ିଶା ଛାଡ଼ିଲା, ଓଡ଼ିଶାରୁ ଗଲା। ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା, ସୌଭାଗ୍ୟର କଥା ଯେ ଦିଲ୍ଲୀଠାରେ ଗୋଟେ ଏମିତି ଜାଗାରେ ଗୋଟେ ସ୍ତମ୍ଭ ତିଆରି ହେବ ବା ତାଙ୍କ ଗୋଟେ ଚିରଦିନ ପାଇଁ ମନେ ରଖିଲା ଭଳିଆ ଯେଉଁ ଚିନ୍ତାଧାରା କରିଛନ୍ତି, ଏଇଟା ସେଥିପାଇଁ ଆମେ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ସବୁ ଦେଶର ସବୁ ବର୍ଗର ସବୁ ଲୋକଙ୍କୁ ନେଇକି ଏକତାରେ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ କରାହେଇଛି ସେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ସହଯୋଗ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଗତକାଲି ଆକୁ ସ୍ୱାଗତ କରିଥିଲେ ଏବଂ ସେ ବି ଫ୍ଲାଗ୍ ଅପ୍ କରିଥିଲେ ଏବଂ ଆକୁ ଆମେ କୌଣସି ରାଜନୈତିକ ଦୃଷ୍ଟିରେ ଦେଖିବା କଥା ନାହିଁ, ଏଇଟା ଆମର ଦେଶର କଥା, ଦେଶ ମା ମାଟିର କଥା। ସେଥିପାଇଁ ଆମେ ସମସ୍ତେ ଆକୁ ସହଯୋଗ କରିବା ଏବଂ ଆଶା କରିବା ଗୋଟେ ସୁନ୍ଦର ଭବ୍ୟ ଏ ଯେଉଁ ମାଟି ଗୁଡ଼ାକ ଯାଉଛି ତା'ର ଗୋଟେ ଏମିତି ଜିନିଷ ତିଆରି ହେଉ ଦିଲ୍ଲୀରେ ଯେ ଯୁଗ ଯୁଗେ ଆଗାମୀ ପିଢ଼ି ବି ସେଇଟା ଜାଣିବେ ବୁଝିବେ ଯେ ଆମ ଦେଶର ସବୁ ଜାଗାରୁ ମାଟି ଆସିଥିବା ସେ ମାଟିରେ ତିଆରି ହେଇଛି, ଏଇଟା ହେଉଛି ସବୁଠୁ ବଡ଼।